ମୋ ସ୍ୱାମୀ କହିଲେ କି ତମ ପାଇଁ ମୁଁ ସମୁଦ୍ର ଭିତରକୁ ଯାଇକି ଶାମୁକାଟିଏ ନେଇକି ଆସିଛି। ଆଉ ମୁଁ ବି କଣ ମାନିବାକୁ ମନା କରିବି? ମୁଁ ବି ମାନିଗଲି, ହଁ ତମେ ଆଣିଥିବ ନିଶ୍ଚୟ। ତ ମୁଁ ବି ଲାଗିଗଲି ମୋତିଟାକୁ ବାହାର କରିବାକୁ। ଏତେ ପରିଶ୍ରମ ମତେ ଏଥର କରେଇଛନ୍ତି ଯେ ନ କହିଲେ ସରେ। ଚାଲ, ପରିଶ୍ରମ ଫଳ କିଛିଟା ମିଠା ତ ବାହାରିଲା। ସରି ମିଠା ନୁହଁ, ଏଇଟା ମୋତିଟାରେ। ଏଥିରେ କି ପ୍ରକାର ସିଷ୍ଟମ କରିଛି ଯେ ସେ ଲକେଟଟାକୁ ବାହାର କରି ମୋତିଟାକୁ ତା ଭିତରେ ପୁରେଇକି ତାପରେ ଯାଇକି ଲକ୍ କରିକି ତାପରେ ଯାଇକି ପିନ୍ଧିବାକୁ ପଡିବ। ତ ସେଥିରେ ଗୋଟେ ବହୁତ ସୁନ୍ଦର ମୁଦିଟା ବାହାରିଥିଲା। ତ ମୁଦିଟା ଅବଶ୍ୟ ମତେ ହେଲା ନାହିଁ, କିନ୍ତୁ ଜବରଦସ୍ତି, କାରଣ ଯେହେତୁ ସ୍ୱାମୀ ଆଣିଥିଲେ ମାନେ ପିନ୍ଧିବାକୁ ମୁଁ ପିନ୍ଧିବି ହିଁ। ବହୁତ ସାରା କସରତ କରିକି ଫାଇନାଲି ମୁଁ ମୁଦିଟା ଗଳେଇ ଦେଇଥିଲି। ତଥାପି ଟାଇଟ୍ ହଉଥିଲା, ତଥାପି ସେ ଆଡଜଷ୍ଟ କରିକି ମୁଦିଟାକୁ ପିନ୍ଧେଇଲେ। ସୁନ୍ଦର ଲାଗୁଛି ନା ନାଇଁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ମୁଁ ତ ବହୁତ ଖୁସି। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ରହିଲି, ଜୟ ଜଗନ୍ନାଥ।